ଖାଲି ସୋମଟ ଜନସାଧାରଣଙ୍କୁ ମୁଁ ଦେଖିଲି, ଦଳୀୟ ମତ ଭିତରେ କେହି ରାମ ପୂଜା କରିନାହାନ୍ତି। ଯେତେ ରାମ ମନ୍ଦିର, ଯେତେ ଶିବ ମନ୍ଦିର, ଯେତେ ଦେବୀ ମନ୍ଦିର, ଭୁବନେଶ୍ୱର ଜଟଣୀ ବାଲିଅନ୍ତା କାଲି ମୁଁ ଯାଇଛି, ପ୍ରାୟ 33-34 ଜାଗା ବିରାଟ ଆକାରରେ ଜନସାଧାରଣ ଦୀପ ଜାଳି ରାମ ପୂଜା କରିଛନ୍ତି, ଖାଦ୍ୟପେୟ ବାଣ୍ଟିଛନ୍ତି। ଲାଷ୍ଟକୁ ମୁଁ ଆସିଲି ମୋ ଘର ପାଖରେ ରାମେଶ୍ୱର ମନ୍ଦିର, ସେଠି 3-4 ହଜାର ଦୀପ ଜାଳୁଛି ଜନସାଧାରଣ। ଏ ରାଜନୀତି ଫାଜନୀତି ନୁହଁ, ରାମଙ୍କ ପାଇଁ ସୋ ମଟ ଦଳ ମତ ନିର୍ବିଶେଷରେ ଜନସାଧାରଣ ଘରୁ ବାହାରି ଦୀପ ଜାଳି କାଲି ରାମ ପୂଜା କରିଛନ୍ତି। ଏବଂ ଭାରତବର୍ଷରେ ମୁଁ ଧନ୍ୟବାଦ ଦେବି ରାଜୀବ ଗାନ୍ଧୀକି, ସେ ଅଯୋଧ୍ୟା ଯେଉଁଠି ରାମ ଜନ୍ମ ସେଇଠି ରାମ ମନ୍ଦିର ଶୁଭ ଦେଇଥିଲେ, ସେଇ ଜାଗାରେ ଜନସାଧାରଣ ଚାନ୍ଦା ଦେଇ ଗୋଟେ ବିରାଟ ରାମ ମନ୍ଦିର କରିଛନ୍ତି, ପ୍ରତିଷ୍ଠା ହୋଇଛନ୍ତି। ପ୍ରତିଷ୍ଠା ପୂର୍ବରୁ ଦୁନିଆ ବିଶୃଙ୍ଖଳା ହୋଇଛି, କାରଣ ମନ୍ଦିର କମ୍ପ୍ଲିଟ୍ ହେଇନି, ଆହୁରି ଲାଗିବ ବର୍ଷେ କମ୍ପ୍ଲିଟ୍ ହେବା ପାଇଁ। ଖାଲି ଇଲେକ୍ସନ୍ଟାକୁ ଆଖି ଆଗେ ରଖି ମୋଦି ଯେଉଁ ଜବରଦସ୍ତ ପବ୍ଲିସିଟି କରି ଦୁନିଆ ପ୍ରକାରର ଭାୱା କରି ଦଳ ଆଡ଼େ ମୁହାଁ ବୋଲି ରାମଙ୍କ ନାଁରେ ଚେଷ୍ଟା କରୁଥିଲେ, ଜନସାଧାରଣ ରିଫ୍ୟୁଜ୍ କରି ପ୍ରତି ଗାଁ ଗଳି କନ୍ଦିରେ ନିଜକୁ ନିଜେ ଦୀପ ଲଗାଇ ରାମ ପୂଜା କରିଛନ୍ତି। ଧନ୍ୟବାଦ ଜନସାଧାରଣଙ୍କୁ, କୌଣସି ଦଳିଆ ଆଡ଼େ ନ ଯାଇ ରାମଙ୍କ ଆଡ଼େ ଯାଇ, ହନୁମାନଙ୍କ ଆଡ଼େ ଯାଇ ହନୁମାନ ପତାକା ଉଡ଼େଇ ଚାରିଆଡ଼େ ସଂକୀର୍ତ୍ତନ ନାଚ ଗୀତ ଭଜନ ପ୍ରୋଗ୍ରାମ କରି ଖାଦ୍ୟପେୟ କରି ଲୋକମାନଙ୍କୁ ବାଣ୍ଟିଛନ୍ତି। ଧନ୍ୟବାଦ।